ଖରସ୍ରୋତା ନଦୀ କୂଳରେ ହୋଇଛି ପରିବା ଚାଷ। ଯୋଜନାବଦ୍ଧ ଭାବେ ବିଗତ କିଛି ବର୍ଷ ଧରି ଚାଷରେ ମାତିଛନ୍ତି ମୂଳସାହି ଗାଁର ମେଘାନନ୍ଦ ବେହେରା। ପୂର୍ବରୁ ଅଳ୍ପ ଜମିରେ ଚାଷ କରୁଥିବା ମେଘାନନ୍ଦ ବିଗତ 4-5 ବର୍ଷ ହେଲା 12 ଏକର ଜମିରେ ଚାଷ କରି ବାର୍ଷିକ 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଜମିର ଗୋଟିଏ ପାର୍ଶ୍ୱରେ ବାଇଗଣ, କଖାରୁ, ଜହ୍ନି ଓ ପୋଇ ଲଗାଯାଇଥିବା ବେଳେ ଅନ୍ୟ ଏକ ପାର୍ଶ୍ୱରେ କରାଯାଉଛି ଜମି ସମତୁଲ। ଜମି ପ୍ରସ୍ତୁତ ହୋଇଗଲେ ଆଗକୁ କରାଯିବ ଚାଷ। ମେଘାନନ୍ଦ ନିଜେ ଟ୍ରାକ୍ଟର ଚଳାଇ ଏଭଳି କାମରେ ନିୟୋଜିତ ଥିବା ଦେଖିବାକୁ ମିଳୁଛି। ମେଘାନନ୍ଦ କହନ୍ତି ଶୀତଳ ଭଣ୍ଡାରଟି ଥିଲେ ଦେଢ଼ା ଦୁଇଗୁଣା ଆୟ ମିଳିପାରନ୍ତା, କିନ୍ତୁ ଏଭଳି ବ୍ୟବସ୍ଥା ନଥିବାରୁ ସହିବାକୁ ପଡ଼ୁଛି କ୍ଷତି। ପରିବା ଚାଷ ତ 10-15 ବର୍ଷ ହେଲା ମୁଁ କରୁଛି, କଲେ ବି ବିସ୍ତୃତ ଆକାରରେ 3-4 ବର୍ଷ ହେଲା କରାହେଉଛି। ଅଧିକ ଆକାରରେ 10-12 ଏକର ଜମି କରାହେଉଛି। 10-12 ଏକର ଜମିରେ ବହୁତ ନିହାତି ମିନିମମ୍ ଖାଲି ହଳ ପଳାଇଯାଉଛି 2 ଲକ୍ଷ ଟଙ୍କା। ଆଳୁ ପଚିଯାଉଛି, ଟମାଟର ପଚିଯାଉଛି, ବାଇଗଣ ନଷ୍ଟ ହୋଇଯାଉଛି, ସବୁ କିଛି ନଷ୍ଟ, ଫିକାଡ଼ରୁ ନଷ୍ଟ ହୋଇଯାଉଛି। ଆମେ ଯାହାଫଳରେ କି ଲସ୍ରେ ସମ୍ମୁଖୀନ ହେଉଛୁ ଚାଷୀ। ମାର୍କେଟରେ ଯଦି ଶୀତଳୀ ଭଣ୍ଡାର ଥାଆନ୍ତା ମାଳି ବ୍ଲକ ହଉ ବା କେନ୍ଦ୍ରାପଡ଼ା ଜିଲ୍ଲାରେ, ଆମେ ରଖି ପଇସା 2 ପଇସା ତା'ର ଡବଲ ପଇସା କି ଦେଢ଼ା ପଇସା ପାଆନ୍ତୁ ଆମେ, ଯେଉଁ ଜିନିଷଟା ସେଇଟା ଲୋକସାନ ହୋଇଯାଉଛି, ଯାହାଫଳରେ ଆମର ଚାଷ ସମ୍ପୂର୍ଣ୍ଣ ଭାବେ ଲସ୍ ହୋଇଯାଉଛି। କ୍ଷେତ ମୁଣ୍ଡରେ ତିଆରି ହୋଇଛି ଛୋଟ ଏକ ଚାଳି ଘର। ଫସଲକୁ ଜଗି ରହିବା ପାଇଁ ହୋଇଛି ଏ ବ୍ୟବସ୍ଥା। ସାର, କୀଟନାଶକ ଓ କୃଷି ସାମଗ୍ରୀ ରଖାଯିବା ସହିତ ଚାଷୀ ଏଠାରେ କରିଥାଏ ଭୋଜନ ଓ ବିଶ୍ରାମ। କ୍ଷେତରୁ ତୋଳା ହୋଇଥିବା ପରିବା ପ୍ରଥମେ ଏଠାକୁ ଆସେ, ତାପରେ ପ୍ୟାକ୍ ହୋଇ ବଜାରକୁ ପହଞ୍ଚାଇ ଦିଆଯାଇଥାଏ। ଏବେ ଏବେ ଅମଳ ହେଉଛି ବାଇଗଣ, କଖାରୁ, ଜହ୍ନି ଓ ପୋଇ ସାଙ୍ଗକୁ ଆଗକୁ ଅମଳ ହେବ ସୂର୍ଯ୍ୟମୁଖୀ। ଅଗ୍ରଣୀ ପରିବା ଚାଷୀ ଭାବେ ମେଘାନନ୍ଦ ଓ ତାଙ୍କ ପରିବାର ନିଜ ପାଇଁ ନିଆରା ପରିଚୟ ସୃଷ୍ଟି କରିଥିବା ବେଳେ ବ୍ୟାଙ୍କ ଋଣ ଓ ଅନ୍ୟାନ୍ୟ ସୁବିଧା ସେମାନଙ୍କୁ ନ ମିଳିବା ନେଇ ଅଭିଯୋଗ କରିଛନ୍ତି ଏହି ପରିବାରର ସଦସ୍ୟ। ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ହତାଶ। ସେତେବେଳେ ଚାଷୀକି କହୁଥିଲେ କି ଆନନ୍ଦ ତାହାର, ଚାଷ କରେ ଯିଏରେ କି ସୁଖ ପାଏରେ, ଏବେ ଚାଷ କରୁଛି ଯିଏରେ ସବୁ ଦୁଃଖ ତାହାର। ବାତ୍ୟା ଆଇଲା, ବନ୍ୟା ଆଇଲା, ସବୁ ପ୍ରକାର ଧୋଇ ମରୁଡ଼ିକି ସହ୍ୟ କରିକି ଚାଷୀ ବି ଫେର ବି ଚାଷ କରୁଛି। ଚାଷ ଯଦି ଚାଷୀ ନ କରିବ ଟଙ୍କାକୁ ତୁମେ କ'ଣ ଖାଇବ? ରାଜ୍ୟ ସରକାର କିଛି କ୍ଷତିପୂରଣ ବାବଦରେ ଧୋଇ ମରୁଡ଼ିରେ ନାହିଁ, ଇନ୍ସୁରାନ୍ସ କଲେ ବି ଇନ୍ସୁରାନ୍ସ ଫେଲ୍ ନାହିଁ, ଆମେ ଏବେ ପର୍ଯ୍ୟନ୍ତ କିଛି ପାଇନୁ। ସରକାରଙ୍କର କୌଣସି ସୁବିଧା ନାହିଁ ଚାଷ ପ୍ରତି, ସୂର୍ଯ୍ୟମୁଖୀ ଚାଷ ପ୍ରତି, ଆଉ ଯେହେତୁ ସେଥିପାଇଁ ଚାଷରେ ଲାଭ ହେଉନି। ଆଉ ଯାହା ବି ଆମଦାନୀ ହେଉଛି ସୂର୍ଯ୍ୟମୁଖୀ, ଆମେ ଯେତିକି ଘର ଗୁଜୁରାଣ ମେଣ୍ଟିଲା ପରେ ଆମେ ଅନ୍ୟ ମଞ୍ଜି ଗୁଡ଼ାକୁ ନଷ୍ଟ କରିଦେଉ, ନଷ୍ଟ ହୋଇଯାଉଛି ହେଲା କି। ଆଉ ସେଥିପାଇଁ ସରକାର ମାନେ କୌଣସି ସୁବିଧା ମାନେ ଆର ବ୍ୟବସ୍ଥା କରୁନାହାନ୍ତି। ଗ୍ରାମୀଣ ନିଯୁକ୍ତିରେ କୃଷିର କିଭଳି ଯୋଗଦାନ ରହିଛି ମେଘାନନ୍ଦ ବେହେରାଙ୍କ ପରିବା ଚାଷ ତାହାର ଏକ ନିଦର୍ଶନ। କୃଷି ଭିତ୍ତିଭୂମି ନିର୍ମାଣରେ ସରକାରଙ୍କ ସହଯୋଗ ରହିଲେ କୃଷିରୁ ରୋଜଗାରର ବାଟ ବିକଶିତ ହୋଇପାରିବ। କେନ୍ଦ୍ରାପଡ଼ା ଆଳିରୁ ବିଭୂ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।